ରହସ୍ୟମୟ ହେଉଛି ପୁତିନ ବିରୋଧୀ ରୁଷ ସାଂସଦଙ୍କ ମୃତ୍ୟୁ। ତଦନ୍ତରେ ଏଣ୍ଟ୍ରି ମାରିପାରେ ଇଣ୍ଟରପୋଲ, ଇଣ୍ଟରପୋଲର ସହାୟତା ନେଇପାରେ କ୍ରାଇମବ୍ରାଞ୍ଚ। ପୁତିନ ବିରୋଧୀ ରୁଷ ସାଂସଦ ପାଭେଲ ଆଣ୍ଟୋଫଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟାଇବା ପାଇଁ ଇଣ୍ଟରପୋଲର ସହାୟତା ନେଇପାରେ କ୍ରାଇମବ୍ରାଞ୍ଚ। ସମ୍ବେଦନଶୀଳ ଅନ୍ତର୍ଜାତୀୟ ମାମଲା ହୋଇଥିବାରୁ କୌଣସି ଖିଅ ପାଉନି ପୁଲିସ। ପାଭେଲ ଆଣ୍ଟୋଫଙ୍କ ମୋବାଇଲ, ପାସପୋର୍ଟ, ଲ୍ୟାପଟପ୍ ଜବତ ହୋଇଛି, ଯେଉଁଥିରେ ପାଭେଲ ଶେଷ ଥର ପାଇଁ କାହା ସହ କଥା ହେଲେ, କାହା ସହ ଚାଟ୍ କରିଥିଲେ, କାହାକୁ ଇମେଲ କରିଥିଲେ, ଏସବୁର ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେଇପାରେ କ୍ରାଇମବ୍ରାଞ୍ଚ। ସେଟା ଆମର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ତାଙ୍କ ଯେଉଁ ସବୁଠୁ ବାଛି କରି ଆମେ ତାଙ୍କୁ ଅଫିସର ଦେଇଛୁ, ସେମାନେ ତା ଭିତରେ ତଦନ୍ତ କରୁଛନ୍ତି। ସେ ତଦନ୍ତରେ ପ୍ରାୟ ସମୟ ଲାଗେ, ଏଇଟା ତଦନ୍ତରେ ଏମିତି ନାହିଁ କି ଆମେ ଆଜି ତାଙ୍କୁ କହିଲୁ ଓ ଦୁଇ ଦିନ ଭିତରେ କି ତିନି ଦିନ ଭିତରେ ସବୁ କଥାଟା ବାହାରି ଆସିବ। ଆମେ ଓପନ୍ ମାଇଣ୍ଡରୁ ତା ଭିତରେ ତଦନ୍ତ ଚାଲିଛି ଅର୍ ବର୍ତ୍ତମାନ ସୁଦ୍ଧା ତ ସେ ବିଷୟରେ କିଛି ଫାଉଲ୍ ପ୍ଲେର କିଛି ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ୍ ନାହିଁ, ତାହେଲେ ମଧ୍ୟ ଆମେ ଓପନ୍ ମାଇଣ୍ଡରୁ ସେ ଭିତରେ ଇନକ୍ୱାରୀ କରିବୁ। ସାର୍ ଏଇଟାକୁ ନେଇକି ଇଣ୍ଟରପୋଲ ସହିତ ଯୋଗାଯୋଗ କରିବାର ଚାନ୍ସେସ୍ ରହିଛି କି ସାର୍, କରିବେ କି ସାର୍? ସେଇଟା ବା କ'ଣ ବାହାରୁଛି, କ'ଣ ଆବଶ୍ୟକତା ହେଉଛି, ତା ଉପରେ ଡିପେଣ୍ଡ କରିବ। ଯଦି ଯାହା ଯଦି ଦରକାର ହେଲେ ଆମେ ଯାହା ଦରକାର ହେଉଛି ସେ ସବୁ କରିବୁ। କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ପହଞ୍ଚି ସେଠାକାର କର୍ମଚାରୀଙ୍କୁ ଜେରା କରିବା ସହ ହୋଟେଲ ମାଲିକ ଅରବିନ୍ଦ ସାହୁଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିଛନ୍ତି। ଶନିବାର ଦିନ ମଶାଣିକୁ ଯାଇ ପାଉଁଶ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ହୋଟେଲ ଏବଂ ମଶାଣିରେ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ଆମେ ଯାହା କପରେଟ୍ କରିବାକୁ ଅଛି ଆମେ କପରେଟ୍ କରୁଛୁ, ଆମକୁ ଯୋଉ ପଚାରିଲେ ଆମେ ସେ ହିସାବରେ କପରେଟ୍ କରୁଛୁ, ତାଠୁ ଅଧିକ ମୁଁ କିଛି କରୁଛି। କେତେ ଜଣଙ୍କୁ ପଚାରିଛନ୍ତି? ଆଜି ଷ୍ଟାଫ ମାନେ ପାଞ୍ଚ ଛଅ ଷ୍ଟାଫ ମାନଙ୍କୁ ଇଏ ହେଇଛି, ଅନ୍ୟ ଷ୍ଟାଫ ମାନଙ୍କୁ କରାଯିବ। ଆପଣ କଣ ସସ୍ପେକ୍ଟ କରୁଛନ୍ତି ସାର ଘଟଣା? ମୁଁ କହିପାରିବି, ଦ୍ୟାଟ୍ ଇଜ୍ ନଟ୍ ମାଇ ଲୁକ୍ଆଉଟ୍ ସାର, ମୁଁ କେମିତି କହିପାରିବି କଣ ହେଲା କଣ ନହେଲା। ସୁରାଗ ନାହିଁ, ଆପଣଙ୍କର ପ୍ରତ୍ୟେକ ଯେତିକି ଇନମେଟ୍ସ ଥିଲେ ତାଙ୍କର ଇନସିଡେଣ୍ଟ ଯୋଉ ହେଇଛି ସେ ଟାଇମର, ଅନ୍ୟମାନେ କୋଉମାନେ ଥିଲେ, କଣ ରେସ୍କ୍ୟୁ କରିଥିଲେ, ଇଏ କରିଥିଲେ, ଯୋଉ ହୋଟେଲର ଯୋଉ କର୍ମଚାରୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ସବୁ ଆମେ ରେକର୍ଡ କରୁଛୁ ଇଣ୍ଡିଭିଜୁଆଲ, ପୁଣି କଣ ତା ଭିତରୁ ବାହାରୁଛି ସବୁ ଏନାଲିସିସ୍ ହବ। ମୃତ୍ୟୁ ଦୁର୍ଘଟଣା ଜନିତ ବୋଲି ଡାକ୍ତର ଜାଣିଲେ କେମିତି? ତିନି ମହଲାରୁ ଡେଇଁଥିଲେ ବି ଦେହର ବାହ୍ୟ ଅଂଶରେ କେମିତି ନଥିଲା କ୍ଷତ ଚିହ୍ନ? କ୍ରାଇମବ୍ରାଞ୍ଚ ଆଗରେ ଏମିତି ଅନେକ ପ୍ରଶ୍ନ ରହିଥିବା ବେଳେ କେଉଁ ଗୋଟିଏର ବି ଉତ୍ତର ମିଳିନି। ପୁଟିନ ବିରୋଧୀ ରୁଷ ସାଂସଦ ପାଭେଲଙ୍କ ରହସ୍ୟଜନକ ମୃତ୍ୟୁ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁନି ତ? କାରଣ ଏବେ ସୁଦ୍ଧା ଡଜନରୁ ଅଧିକ ପୁଟିନ ସମାଲୋଚକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇସାରିଛି। ପୁଟିନଙ୍କ ସମାଲୋଚକଙ୍କ ସନ୍ଦିଗ୍ଧ ମୃତ୍ୟୁ ତାଲିକାରେ ନଥିଲେ ତ ପାଭେଲ? ପୁଟିନଙ୍କ ଷଡ଼ଯନ୍ତ୍ରକୁ ଭେଦି ପାରିବ ତ କ୍ରାଇମବ୍ରାଞ୍ଚ? ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।